ବହୁତ ଲୋକ ଅଛନ୍ତି ଯେଉଁମାନଙ୍କୁ ପାଖରେ ଏତେ ବି ପଇସା ନେଇ ନିଜକୁ ମାନେ ଚେକଅପ୍ କରିବାର ଇଏ କରିବାର ତ ଏଇ ଜିନିଷଟା ମାନେ ଲୋକଙ୍କୁ ବହୁତ ହେଲ୍ପ ବି କରୁଛି ମାନେ ଫାଇନାନ୍ସିଆଲି ବି ଯେଉଁମାନେ ଟିକେ ୱିକ୍ ଅଛନ୍ତି ସେମାନେ ଆସିକି ନିଜେ ବି ଚେକଅପ୍ କରିକି ଇଏ ବି କରିପାରିବ ଏଇ ଯେଉଁ ଆମ ହେଲ୍ଥ କ୍ୟାମ୍ପ ଯେଉଁ ଫ୍ରି ହେଲ୍ଥ କ୍ୟାମ୍ପ ଅଛି ସେଇଠୁକୁ ଆସିଛି ଆଉ ଆମେ ସ୍ପନ୍ସର୍ ବି ଥିଲୁ ବହୁତ ଭଲ ଇନିସିଏଟିଭ୍ ନେଇଛନ୍ତି ସୋସାଇଟି ପାଇଁକା କମେଇକି ବହୁତ ଲୋକ ଅଛନ୍ତି ଯେଉଁମାନଙ୍କୁ ପାଖରେ ଏତେ ବି ପଇସା ନେଇ ନିଜକୁ ମାନେ ଚେକଅପ୍ କରିବାର ଇଏ କରିବାର ତ ଏଇ ଜିନିଷଟା ମାନେ ଲୋକଙ୍କୁ ବହୁତ ହେଲ୍ପ ବି କରୁଛି ମାନେ ଫାଇନାନ୍ସିଆଲି ବି ଯେଉଁମାନେ ଟିକେ ୱିକ୍ ଅଛନ୍ତି ସେମାନେ ଆସିକି ନିଜେ ବି ଚେକଅପ୍ କରିକି ଇଏ ବି କରିପାରିବ ତ ଏଇ ଜିନିଷଟା ଇନିସିଏଟିଭ୍ ନେବା କଥା ସୋ ଦ୍ୟାଟ୍ ସୋସିଆଲ୍ ୱାର୍କ ଆଉ ଇଏ ବି ବହୁତ ଇଏ ମାନେ ଟୁଗେଦର ବହୁତ ଜିନିଷ ଭଲ ଇମ୍ପାକ୍ଟ ପକାଉଛି ସୋସାଇଟିକୁ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବାକୁ ଯିବି ଆମେ ଗୋଟେ ନେଚର୍ ମଝିରେ ଆମର ଗୋଟେ ହେଲ୍ଥ ଚେକଅପ୍ ହେଉଛି ଯେଉଁଟାକି ବହୁତ ଭଲ ଆମେ ନେଚର୍ଠୁ ହିଁ ଆମ ବହୁତ ଜିନିଷ ଶିଖିବାକୁ ମିଳେ ଆଣ୍ଡ ନେଚର୍ ବହୁତ ହି ହ୍ୟାପିନେସ୍ ବହୁତ ହି ନିଜେ ହିଁ ନେଚର୍ ଗୋଟେ ମେଡ଼ିସିନ୍ ଗୋଟେ ରୋଗୀ ପାଇଁ ତ ସେଇଟା ବହୁତ ହି ଭଲ ଇନିସିଏଟିଭ୍ ଆଉ ସେକେଣ୍ଡ ହେଲା କି ଗୋଟେ ଏତେ ଲୋକ ବି ଆସିକି ଆପ୍ରିସିଏଟ୍ କରୁଛନ୍ତି ସେ ଜିନିଷଟାକୁ ଆଉ ସେଇଟା ବହୁତ ଭଲ ବି ଲାଗୁଛି ଆଉ ଏମିତି ହେଲେ ତ ଟୁଗେଦର ଆମେ ତାକୁ ଗୋଟେ ବଣ୍ଡ କରିକି ତ ଆମେ ସେ ଜିନିଷକୁ ଆଗକୁ ବଢ଼େଇ ପାରିବା ଛୋଟ ଛୁଆଠୁ ନେଇକିରି ବୃଦ୍ଧ ଲୋକ ପର୍ଯ୍ୟନ୍ତ ଆଉ ବିଭିନ୍ନ ପ୍ରକାର ଚିକିତ୍ସା ପାଉଛନ୍ତି ମାଗଣାରେ ଟେଷ୍ଟ ହେଉଛି ଡକ୍ଟର ଦେଖୁଛନ୍ତି ବହୁତ ବଢ଼ିଆ ହେଉଛି ଆଉ ଯେହେତୁ ପାର୍କରେ ହେଉଛି ଆଉ ପାର୍କରେ ଗୋଟେ ଅଲଗା ମାହୋଲ ଥାଏ ତା ସାଙ୍ଗରେ କିଛି ବହୁତ ଜଣ ଷ୍ଟାର୍ଟଅପ୍ ମାନେ ବି ଆସୁଛନ୍ତି ଯେଉଁମାନେ ତାଙ୍କ ପ୍ରଡ଼କ୍ଟ ନେଇକି ଆସୁଛନ୍ତି କିଛିଟା ସ୍ୱାସ୍ଥ୍ୟଜନକ ଯେଉଁ ସ୍ୱାସ୍ଥ୍ୟ ପାଇଁ ଭଲ ସେଇଭଳିଆ ପ୍ରଡ଼କ୍ଟ ଆସୁଛନ୍ତି ମିଲେଟ୍ ହେଇଗଲା ହର୍ବାଲ୍ ଟି ହେଇଗଲା ସେଇଭଳିଆ ଆସୁଛନ୍ତି ତ ଗୋଟେ ପୁରା ଗୋଟେ ପରିବେଶ ଗୋଟେ ଇକୋସିଷ୍ଟମ୍ ତିଆରି ହେଉଛି ଯାହା ଯୋଗୁଁ କି ମାନେ ଯେଉଁମାନେ ଆସୁଛନ୍ତି ସ୍ୱାସ୍ଥ୍ୟ ଦେଖିବା ପାଇଁ ଭଲ ଫିଡ଼ବ୍ୟାକ୍ ପାଉଛନ୍ତି ଡକ୍ଟରଙ୍କଠୁ କିଛିଟା ଜିନିଷ ନେଉଛନ୍ତି ପାର୍କ ବୁଲୁଛନ୍ତି ତ ଗୋଟେ ବହୁତ ବଢ଼ିଆ ଅନୁଭବ ଆଉ ଆଶା କରୁଛୁ ଯେ ଏଇଟା ଏମିତି ଚାଲିଥାଉ ଆଉ ଲୋକ ଆସନ୍ତୁ ଆଉ ଆର ଫାଇଦା ନିଅନ୍ତୁ ହ୍ୟାଲୋ ଆଇ ଆମ୍ ମୟଙ୍କ ଆଇ ଆମ୍ ଏ ସେକେଣ୍ଡ ଇୟର୍ କଲେଜ ସେକେଣ୍ଡ ଇୟର୍ ବିଟେକ୍ ଷ୍ଟୁଡେଣ୍ଟ ଅଫ୍ ଟ୍ରାଇଡେଣ୍ଟ କଲେଜ ଆଇ କ୍ୟାମ୍ ହେୟାର୍ ଏଜ୍ ଏ ଭଲେଣ୍ଟିୟର୍ ଫର୍ ହମ୍ସୋ ଦ୍ୟାଟ୍ ଇଜ୍ ଅର୍ଗାନାଇଜ୍ଡ ବାଇ ହମ୍ସୋ ଆଣ୍ଡ ଇଟ୍ ୱାଜ୍ ଭେରି ନାଇସ୍ ଆଣ୍ଡ ଫ୍ରି ହେଲ୍ଥ କ୍ୟାମ୍ପ ଦ୍ୟାଟ୍ ଇଜ୍ ଅର୍ଗାନାଇଜ୍ଡ ବାଇ ହମ୍ସୋ ଇଟ୍ ୱାଜ୍ ଭେରି ନାଇସ୍ ଆଇ ଆମ୍ ଭେରି ହ୍ୟାପି ଗ୍ଲାଡ୍ ଟୁ ଜଏନ୍ ଦିସ୍ ଥ୍ୟାଙ୍କ ୟୁ ଆକ୍ଚୁଆଲି ଥାଇରଏଡ଼୍ଟିର ଯାହା ଦାମ 350 ଟଙ୍କା ଆଜି ଏଇଟା 250 ଟଙ୍କା ଅଛି ପ୍ରାଇସ୍ ଆପଣଙ୍କ ପ୍ରୋଗ୍ରାମ ପାଇଁ କେବଳ ଆପଣଙ୍କର ଏଇଟା କିଛି ସର୍ଟିଫାଏଡ୍ ରହୁଛି ନା ସର୍ଟିଫାଏଡ୍ ମୋର ଚାଲିଛି ଏମ୍ସ ସହିତ ମୋର ଚାଲିଛି କ୍ଲିନିକାଲ ଟେଷ୍ଟିଂ ଚାଲିଛି ଏଇ ଚାର୍ଟା ପାଇଁ ପିସି ୱେ ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ ହାଇଜିନ୍ ରଖିବାରେ ହାଇଏଷ୍ଟ ଟ୍ରଷ୍ଟେଡ୍ ବ୍ରାଣ୍ଡ ଫର୍ ବିଜନେସ୍ ଇନକ୍ୱାରୀ କଣ୍ଟାକ୍ଟ 7873456786